ଦେଶର 40 କୋଟି ଲୋକଙ୍କୁ ଉଦ୍ୟାନର ଗଛ ଭଳି ଯତ୍ନ ନିଆଯାଉଛି, 100 କୋଟି ଲୋକ ଜଙ୍ଗଲର ଗଛ ଭଳି ବଢ଼ୁଛନ୍ତି। ବନ୍ଧୁଗଣ, ଆମେ ପୂର୍ବରୁ ଦେଶର ଅସମାନ ଶିକ୍ଷା ଓ ଆର୍ଥିକ ଅସମାନତା ସମ୍ବନ୍ଧରେ କିଛି ଆଲୋଚନା କରିଛେ। ଆମ ଦେଶର 40 କୋଟି ଲୋକ ଆର୍ଥିକ ସ୍ୱଚ୍ଛଳ, ବାକି 100 କୋଟି ଲୋକ ଆର୍ଥିକ ଅନାଟନରେ ଅଛନ୍ତି। ଦେଶର 81 କୋଟି 35 ଲକ୍ଷ ଲୋକ ମାଗଣା ରାସନ ପାଆନ୍ତି, ଯାହା ଦେଶ ଜନସଂଖ୍ୟାର 58%, ଯେଉଁମାନଙ୍କ ପରିବାରର ମାସିକ ଆୟ 10,000 ଟଙ୍କାରୁ କମ୍। ବର୍ତ୍ତମାନ ମହଙ୍ଗା ବଜାରରେ ପାରିବାରିକ ଆୟ ମାସିକ ମୁଣ୍ଡ ପିଛା 7,000 ଟଙ୍କାରେ ଚଳିବା କଷ୍ଟ। ଏମାନେ ମାସିକ ପାରିବାରିକ ଆୟ 10,000 ଟଙ୍କାରେ କିପରି ଚଳନ୍ତି, ତାହା ଅନୁଭବୀ ହିଁ ଜାଣେ। ଖାଇବାର ଖର୍ଚ୍ଚ କାଟ ବ୍ୟତୀତ ଅନ୍ୟ ଖର୍ଚ୍ଚ ବାଧ୍ୟତାମୂଳକ। ଏମାନଙ୍କ ସଂଖ୍ୟା ପ୍ରକୃତରେ ଭାରତରେ 100 କୋଟି ବା ଦେଶ ଜନସଂଖ୍ୟାର 72 ଭାଗ। ବାକି 28 ଭାଗ ବା 40 କୋଟି ଲୋକ ଆର୍ଥିକ ସ୍ୱଚ୍ଛଳ। ଏମାନଙ୍କ ମଧ୍ୟରେ ମୁଖ୍ୟତଃ ମୋଟା ଅଙ୍କର ଦରମା ପାଉଥିବା କର୍ମଚାରୀ ଅନ୍ତର୍ଭୁକ୍ତ। ପର୍ବପର୍ବାଣି ଆସିଲେ ଏମାନଙ୍କୁ ବୋନସ୍ ତଥା ମହଙ୍ଗା ଭତ୍ତା ବର୍ଦ୍ଧିତ ଆକାରରେ ମିଳିଥାଏ। ଖାଲି ଏମାନେ ନୁହନ୍ତି, ଏମାନଙ୍କ ସହିତ ପେନସନଭୋଗୀମାନଙ୍କୁ ମଧ୍ୟ ଆର୍ଥିକ ଉପଢୌକନ ଦିଆଯାଇଥାଏ। କାରଣ ବର୍ଷକୁ ବର୍ଷ ବଜାର ଦର ବଢ଼ିବାରୁ ଏମାନଙ୍କ ପାଇଁ ମହଙ୍ଗା ଭତ୍ତା ବା ଦରମା ବୃଦ୍ଧି କରାଯାଇଥାଏ। ଏହା ବ୍ୟତୀତ ପେ କମିଶନ ଦ୍ୱାରା ପର୍ଯ୍ୟାୟକ୍ରମେ ଏମାନଙ୍କ ବେତନ ବୃଦ୍ଧି ମଧ୍ୟ କରାଯାଏ। ତେବେ ବାକି ଯେଉଁ 100 କୋଟି ଆର୍ଥିକ ଦୁର୍ବଳମାନେ ରହିଲେ, ଏମାନଙ୍କ ପାଇଁ କ'ଣ ବଜାର ଦର ବଢ଼ିନାହିଁ? ତୁଳନା କଲେ ଏହି ଆର୍ଥିକ ଦୁର୍ବଳମାନେ ମହଙ୍ଗା ଭତ୍ତା ପାଉଥିବା ଲୋକମାନଙ୍କ ଠାରୁ ଆର୍ଥିକ ସ୍ୱଚ୍ଛଳ କି? ତେବେ କ'ଣ ରାଜକର୍ମଚାରୀ ଓ ପେନସନଭୋଗୀଙ୍କ ଜୀବନ ଆର୍ଥିକ ଦୁର୍ବଳମାନଙ୍କ ଠାରୁ ମୂଲ୍ୟବାନ? ମୋର ପ୍ରିୟ ଆର୍ଥିକ ଦୁର୍ବଳ ଭାଇ ଓ ଭଉଣୀମାନେ, ଆମକୁ କ'ଣ ବୁଝିବାକୁ ପଡ଼ିବ ଯେ ଆର୍ଥିକ ସ୍ୱଚ୍ଛଳମାନେ ଉଦ୍ୟାନର ଗଛ ଓ ଆର୍ଥିକ ଦୁର୍ବଳମାନେ ଜଙ୍ଗଲର ଗଛ? ଆର୍ଥିକ ସମାନତା ଆସିଲେ ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ମିଳିବ। ଏଣୁ ଆମେ ଆର୍ଥିକ ସମାନତା ଦାବି କରୁଛୁ।